ମୁଁ କଣ ଠିକା ନେଇଛି? ପ୍ଲାଷ୍ଟର କଲେ କର, ନ କଲେ ନାହିଁ। ମୋ ସହ ଯୁକ୍ତି ନ କରି ସିଧା ଅଟୋ ରିଜର୍ଭ କରି ବଣିଆ ଦୋକାନ ଯାଅ, ହାତରୁ ଚୁଡ଼ି କାଟ, ତାପରେ ଯାଇ ପ୍ଲାଷ୍ଟର ହେବ, ନହେଲେ ନାହିଁ। ଏ କି ପ୍ରକାରର ମାନସିକତା? ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ରୋଗୀକୁ ଡାକ୍ତର ଜଣଙ୍କ ଏଭଳି ବ୍ୟବହାର ପ୍ରଦର୍ଶନ କରିବା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ହାତ ଭାଙ୍ଗି ଯନ୍ତ୍ରଣା ଭୋଗୁଥିବା ଜଣେ ରୋଗୀ ଯନ୍ତ୍ରଣା ଉପଶମ ପାଇଁ ହାତ ପ୍ଲାଷ୍ଟର କରିବା ପାଇଁ ଡାକ୍ତରଙ୍କୁ ଅନୁରୋଧ କରୁଛନ୍ତି, କିନ୍ତୁ ରାଜଧାନୀର କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର ରୋଗୀଙ୍କୁ କିଭଳି ବ୍ୟବହାର କରୁଛନ୍ତି, ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ। ସୁକାନ୍ତି ସାହୁ ଲକ୍ଷ୍ମୀ ସାଗର ଅଞ୍ଚଳରେ ରୁହନ୍ତି। ଗତକାଲି ରାତି 9ଟା ସମୟରେ ତାଙ୍କ ଗୋଡ଼ ଖସି ହାତ ଭାଙ୍ଗିଲା। ନିଜର ଚିକିତ୍ସା ପାଇଁ ରାତିରେ ସୁକାନ୍ତି କ୍ୟାପିଟାଲ ହସ୍ପିଟାଲ ଗଲେ। ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଡାକ୍ତର ନାହାନ୍ତି, କାଲି ସକାଳେ ଆସନ୍ତୁ। ସକାଳେ ବି ପୁଣି ଲାଇନରେ 6 ଘଣ୍ଟା ଛିଡ଼ା ହେବା ପରେ ଯେତେବେଳେ ସୁକାନ୍ତିଙ୍କର ପାଳି ପଡ଼ିଲା, ସେତେବେଳେ ବି ଡାକ୍ତର କହିଲେ ଆପଣଙ୍କ ହାତ ପ୍ଲାଷ୍ଟର ହୋଇପାରିବ ନାହିଁ। ପ୍ଲାଷ୍ଟର କାହିଁକି ହୋଇପାରିବ ନାହିଁ ବୋଲି କାରଣ ପଚାରିବାରୁ ଡାକ୍ତର କହିଲେ ଆପଣଙ୍କ ହାତରେ ଚୁଡ଼ି ଅଛି, ଯଦି ଏ ଚୁଡ଼ି ନ କାଟିବେ ତାହେଲେ ଆପଣଙ୍କ ହାତରେ ପ୍ଲାଷ୍ଟର କରାଯାଇପାରିବ ନାହିଁ। ସେଣିକି ଯେତେ ଯନ୍ତ୍ରଣା ହେଉଥାଉ ନା କାହିଁକି, ବଣିଆ ପାଖକୁ ଯିବାକୁ ପଡ଼ିବ, ହାତରୁ ଚୁଡ଼ି କାଟିବାକୁ ପଡ଼ିବ, ତାପରେ ଯଦି ପ୍ଲାଷ୍ଟର କରାଯିବା କଥା କରାଯିବ। ଏଭଳି କିଛି ଢଙ୍ଗରେ ରୋଗଠୋକ କଥା ଶୁଣେଇ ଦେଇଥିଲେ ଡାକ୍ତର। ଏଭଳିକି ରୋଗୀଙ୍କ ହାତରୁ ଡାକ୍ତର ଚୁଡ଼ି କାଟିବା ପାଇଁ ଠିକା ନେଇନାହାନ୍ତି ବୋଲି କହିବା ସହ ବ୍ୟବହାର ଖରାପ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ରୋଗୀ ଓ ତାଙ୍କର ପରିବାର ଲୋକେ। କାଲି ଯେହେତୁ ଆମେ ନେଇକି ଆସିଥିଲୁ, କହିଲେ କି ନାହିଁ ରାତିରେ ବନ୍ଦ ହେଇଛି, ହେଇପାରିବନି, କାଲି ବହୁତ କଷ୍ଟ ହେଉଥିଲା, ଆମେ ତଥାପି ନେଇକି ପଳେଇଲୁ ଘରକୁ। ତାପରେ କହିଲେ କି ତମେ ଆଜି ଆସ, ଆଜି ଆମେ ଆସିଲୁ, ଏକ୍ସରେ ପାଇଁ ବି ଲାଇନ୍ରେ ଛିଡ଼ା ହେଲୁ, ଏକ୍ସରେ ବି କରେଇଲୁ। ଏକ୍ସରେ କଲା ପରେ ସେଠି କହିଲେ କି ନାହିଁ ନାଇଁକି ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ନେଇକି ଦେଖାଅ, ଡିପାର୍ଟମେଣ୍ଟରେ ବି ନେଇକି ଦେଖେଇଲୁ। ତାପରେ ଡକ୍ଟର ଦେଖିଲା ପରେ କହିଲେ କି ପ୍ଲାଷ୍ଟର ହେବ, ଆଉ ତମେ ନେଇ ପେସେଣ୍ଟ ହାତ ଦେଖିକି କହିଲେ କି ତମେ ଯାଉଛ ଚୁଡ଼ି ଗୁଡ଼ାକ ସବୁ ଖୋଲି ଆଣ। ତାପରେ ଡକ୍ଟରଙ୍କୁ ଯାଇ କହିଲା ପରେ ଡକ୍ଟର ଓଲି ମୋତେ ଓଲଟା ଯୁକ୍ତି ଦେଉଛନ୍ତି କି ଆଉ ତମେ ଏଠି ଯୁକ୍ତି କଲେ କିଛି ଲାଭ ହେବନି, ଆମେ କ'ଣ ଠିକା ନେଇଛୁ ତମ ଚୁଡ଼ି କାଟିବା ପାଇଁ ଏଠି, ଏଇଭଳିଆ ବିହେଭ୍ ମୋତେ କଲେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ରିକ୍ୱେଷ୍ଟ କରିକି ଆସିଲି, ମୋର ଶୁଣିଲେନି, ମୋ ପେସେଣ୍ଟଙ୍କ ମୁଣ୍ଡ ବୁଲେଇ ଦେଉଥିଲା, ସେ ଛିଡ଼ା ବି ହେଇପାରୁନଥିଲେ, ତାଙ୍କୁ ଛିଡ଼ା କରେଇଲି, ତାଙ୍କୁ ରିକ୍ୱେଷ୍ଟ ବି କଲି, ପେସେଣ୍ଟ ଛିଡ଼ା ହେଇପାରୁନାହାନ୍ତି, ଆପଣ ଟିକେ କନସିଡର କରନ୍ତୁ, ଏଇଠି କରେଇ ଦିଅନ୍ତୁ, ମୁଁ ବାହାରକୁ ନେଇପାରିବି। ଆଜି ସିନା ମୁଁ ପେସେଣ୍ଟଟା ଚାଲିପାରୁଛୁ, କଷ୍ଟମର୍ଟା ଚାଲିପାରୁଛୁ ବୋଲି, କାଲି ଯଦି ମୋ ପେସେଣ୍ଟ ଷ୍ଟ୍ରେଚର୍ରେ ଥାଆନ୍ତୁ, ଆପଣ କହିଥାନ୍ତେ ନେଇକି ଯାଆନ୍ତୁ, ରିଜର୍ଭ କରିକି ଅଟୋ ରିଜର୍ଭ କରିକି ନେଇକି ଯାଆନ୍ତୁ। ହାତ ଭାଙ୍ଗିଛି, ହାତରୁ ଚୁଡ଼ି କାଟିବା କାରଣ ଦେଖାଇ ରୋଗୀଙ୍କୁ ଡାକ୍ତରଖାନାରୁ ଫେରେଇ ଦିଆଗଲା। ଯଦି ଆଜି ରୋଗୀ ଷ୍ଟ୍ରେଚର୍ରେ ଆସିଥାନ୍ତା, ତା ହାତରେ ଚୁଡ଼ି ଥାଆନ୍ତା, ଆଉ ସେ ରୋଗୀ ଚାଲିବା ପାଇଁ ସାମର୍ଥ୍ୟ ହୋଇନଥାନ୍ତା, ତାହେଲେ କ'ଣ ଡାକ୍ତର ବାବୁ ଜଣଙ୍କ ସେ ରୋଗୀକୁ ଫେରେଇ ଦେଇଥାନ୍ତେ? ଏଭଳି କିଛି ପ୍ରଶ୍ନ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲର ଉପନିର୍ଦ୍ଦେଶକଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିବା ପରେ ସେ କହିଛନ୍ତି ଡାକ୍ତରଖାନାରେ ଚୁଡ଼ି କାଟିବାରେ କୌଣସି ଅସୁବିଧା ନାହିଁ, ସମସ୍ତ ଜ୍ଞାନ କୌଶଳ ଓ ଯନ୍ତ୍ରାଂଶ ଡାକ୍ତରଖାନାରେ ଅଛି। ତେବେ ସମ୍ପୃକ୍ତ ଡାକ୍ତର କାହିଁକି ଏଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଏ ସମ୍ପର୍କରେ ତଦନ୍ତ କରାଯାଇ ତାଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ଉପନିର୍ଦ୍ଦେଶକ। ଚୁଡ଼ି ଏଠି କାଢ଼ି ହେବନି କାହିଁକି? କାଢ଼ି ହେବ, ନିଶ୍ଚୟ କାଢ଼ି ହେବ, ଆମେ ତ ସବୁ ଆମର ସେଠି ଏଠି ବ୍ୟବସ୍ଥା ଅଛି, କାଢ଼ି ହେବନି କାହିଁକି? ଆମର ଆଟ୍ରି ଫୋର୍ସେ ପଛି ସେ ଚୁଡ଼ିଟାକୁ ଯେହେତୁ ଭାଙ୍ଗି ପାରିବେ, ମନା କରିବାର କିଛି ଜଷ୍ଟିଫିକେସନ୍ ନାହିଁ, କିନ୍ତୁ ଏଇଟା କହିବା ଅତି ଦୁଃଖର ବିଷୟ ଯଦି କହିଥାନ୍ତି, ଆଉ ଏହା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାଲି ସକାଳେ ଆମେ ଫାଷ୍ଟ ଆୱାରରେ ସେଇଟା ଇନକ୍ୱାରି କରିବୁ ଏବଂ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାଧାରଣତଃ ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନର ଆଖ୍ୟା ଦେଇଥାନ୍ତି, କିନ୍ତୁ ବେଳେବେଳେ ଏଭଳି କେତେକ ଡାକ୍ତରଙ୍କର ଅଶୋଭନୀୟ ଆଚରଣ ପାଇଁ ସମସ୍ତ ଡାକ୍ତର ଜାତିକୁ ହିଁ ବଦନାମ ହେବାକୁ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।